ରାତିର ପ୍ରାର୍ଥନା କିପରି କରିବେ? ଆସନ୍ତୁ ପ୍ରେୟର କରିବା। ଧନ୍ୟବାଦ ଦେଉଛି ମୋର ଜୀବିତ ପରମେଶ୍ୱର ପିତା, ଏ ସୁନ୍ଦର ସମୟ ପାଇଁ ତୁମକୁ ଧନ୍ୟବାଦ ଦେ। ପ୍ରଭୁ, ଏହି ସମୟରେ ମୁଁ ତୁମ ଉପସ୍ଥିତିରେ ହୋଇଅଛି। ଏହି ସୁନ୍ଦର ରାତିରେ ପ୍ରଭୁ ମୁଁ ତୁମ ଆସ୍ଥାରେ ସମର୍ପିତ କରୁଅଛି। ଆଜିର ଦିନରେ ପ୍ରଭୁ ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ଆମ୍ଭକୁ ଦିନରେ ସମ୍ଭାଳି ଏହି ରାତିରେ ପହଞ୍ଚେଇଅଛ। ଆଜିର ଦିନରେ କୌଣସି କାରଣରୁ ମୋର ଭୁଲ ଥିଲେ ସୁଦ୍ଧା ତୁମେ ମୋତେ ପରିତ୍ୟାଗ କଲ ନାହିଁ, ତୁମ ହସ୍ତରେ ଧରି ରଖିଲ। ପ୍ରଭୁ, ଜାଣି ଅଜାଣତରେ ବି ମୋର ଆଜିର ଦିନରେ ଭୁଲ ହୋଇଛି, ପ୍ରଭୁ ମୋତେ କ୍ଷମା କରିଦିଅ। ମୋ ମନରେ ଯଦି କୌଣସି ଖରାପ ବିଚାର ଥିଲେ ମୋତେ କ୍ଷମା କରିଦେବ। ମୁଁ ମୋର ଭୁଲ ପାଇଁ ତୁମକୁ କ୍ଷମା ମାଗୁଛି। ପ୍ରଭୁ, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରତ୍ୟାବରଣ କର ଏବଂ ପାପରୁ ମୋତେ ସୂଚୀ କର, ଯେପରି ପ୍ରଭୁ ମୁଁ ତୁମ ପଥ ଦେଇ ଚାଲିପାରିବି ଏବଂ ତୁମ ଜୀବନ୍ତ ବାକ୍ୟକୁ ଜାଣିପାରିବି। ଏତେ ନିମନ୍ତେ ମୋତେ ଆଶୀର୍ବାଦ କର। ପ୍ରଭୁ, ଯିଏ ବି ଏହି ରାତିରେ କୌଣସି କାରଣରୁ ଦୁଃଖରେ ଥିଲେ ତାଙ୍କୁ ସତ୍ତ୍ୱନା ଦିଅ, ସମସ୍ତଙ୍କୁ ଦୟା କରୁଣା ପ୍ରେମରେ ମରି ଦିଅ। ଯେଉଁମାନେ ଡିପ୍ରେସନରେ ଅଛନ୍ତି ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି। ପ୍ରଭୁ, ତାଙ୍କ ହୃଦୟରେ ସୁଖ ଭରିଦିଅ, ତାଙ୍କୁ ଭଲ ନିଦ ଏବଂ ପ୍ରଭୁ ଏମିତି କିଛି ଉଦ୍ଦେଶ୍ୟକୁ ନେଇ ଲୋକେ ଟେନସନରେ ଥିବେ ତାଙ୍କୁ ଟେନସନରୁ ଉଭେଇ ଦିଅ, କାରଣ ସେମାନେ ତାଙ୍କ ମନରେ ଯଦି କୌଣସି ଟେନସନ୍ ଥିଲେ ରାତିରେ ନିଦ ଆସିନି। ସେଇଥିପାଇଁ ତାଙ୍କୁ ଆଶୀର୍ବାଦ କର। ସମସ୍ତଙ୍କ ପ୍ରତି ତୁମର ଶାନ୍ତି ଆନନ୍ଦ ଦୟା ତାଙ୍କ ଜୀବନରେ ରୁହ, ତାଙ୍କ ସହିତ ସହାୟତା ରୁହ। ଯେଉଁମାନେ ରୋଗରେ ବି ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ସୁସ୍ଥ କର, ଯେଉଁମାନେ ପାଠପଢ଼ାରେ ବି ଟେନସନରେ ଅଛନ୍ତି ପ୍ରଭୁ ସେମାନଙ୍କୁ ଟେନସନରୁ ଉଭେଇ ଦିଅ। ସମସ୍ତଙ୍କ ପାଖରେ ନିଜର ଅନୁଗ୍ରହ କର। ପ୍ରଭୁ, ଏହି ଛଟିଆ ପ୍ରାର୍ଥନା ତୁମ ନାମରେ କଲି। ଆମେନ୍।